ନୂଆଖାଉ ସାମଲ ଡୁମେରମୁଣ୍ଡା ସଇଁତଲା ବ୍ଲକ ମୋର ବାପାର ପେଟ ଦରଜ ହେଉଥିଲା ଟିକେ ଛେଡ଼ୁ ସାମଲ ଆରୁ କାଲି ରାତି 5 ବଜେ ଆଣିଥିଲୁ ଇନ୍କେ ତାପରେ ଏଇଠାନେ ସାଲାଇନ୍ ଫାଲାଇନ୍ ଦେଇକରି ଆଡ଼ମିଟ୍ କଲୁ ଆଡ଼ମିଟ୍ କଲା ପରେ ଭଲ ଟ୍ରିଟମେଣ୍ଟ ଚାଲିଥିଲା ଏବେ 2-3 ବଜେ ଆଡ଼େ ଅନ୍ୟ ଲୋକେ ସାଲାଇନ୍ ଦେବାର ଥିଲା ସେଟା କାଁ ମହାଲିଙ୍ଗ ଗୋଟେ ଲେଖା ହେଇଛି ସାଲାଇନ୍ରେ ମହାନନ୍ଦ ହରି ମହାନନ୍ଦ କି କାଁ ମହାନନ୍ଦଟି ସେଟା ତାକୁ ସେଟା କିଡ଼ନୀ ପେସେଣ୍ଟ ଆରୁ ତାଙ୍କର ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି ସେ ପେସେଣ୍ଟକେ ସେ ସାଲାଇନ୍ ଇଞ୍ଜେକ୍ସନ୍ ଦେବାର କଥା ମୋର ବାପାର ପେଟ ଦରଜ ହେଲା ତାହାକେ ଦେଇଦେଇଛନ୍ କିନ୍ତୁ କିନ୍ତୁ କାଣା ଯଦି ଅସୁବିଧା ହେବା ବୋଲେ ସେଟା କାଣା ଦେଇଛନ୍ କାଣା ସେଟା ମାନେ ଡକ୍ଟର ହିଁ ଦେଇ ରହିବେ ନର୍ସ ଏବେ ଭେଟବାର୍ ଲାଗି ଯାଇଥିଲି ଯେ ସେ ନର୍ସ ଗୋଟେ କହିନି ଯେ ମୋତେ ଧମକାଲେ ଆରୁ ତମେ ମୁଁ ଷ୍ଟେନୋକେ ଫୋନ୍ କରିଦେଇଛ ଅମକା ଫୋନ୍ କରିଦେ ଡିମକା କରିଦେଇଛ ଯଦି ବାପା ବଲବାର ଜିନିଷ ନି ମିଳେ କେବେ ବି ଯଦି ଅସୁବିଧା ହୁଏ ସେମାନେ ହିଁ ଦେଇ ହେବେ ମଞ୍ଜୁଲା ମହାନନ୍ଦ ଖୁଜିନ ବାହାର ବଙ୍ଗମୁଣ୍ଡା ବାପାକେ ଆଣିଛୁ ହରି ମହାନନ୍ଦ କିଡ଼ନୀ ବୋଲେ ମୋତେ ଆସିକରି ପଚାରିଲେ ଯେ ହରି ମହାନନ୍ଦ କିଏ ବୋଲି କହିଲା ହଏ ବୋଲି କହିଲି ତ ସେମାନେ ଆଣିଲେ 2 ଆଣିଥିଲେ ସ୍ଲାଇନ୍ ଯେ ମୁଇଁ ଏମାନଙ୍କେ ଗୋଟେ ଦେଲେ ଆର୍ ଗୋଟେ ଥିଲା ଯେ ମୁଇଁ ଆମ ବାପାକେ ଦେବେ ବୋଲି ଭାବୁଥିଲି ଆର୍ ତାପରେ ନେଇକରି ସେ ଆଡ଼କେ ଦେଲେ ତାପରେ ଦେଖିଲି ପଛକେ ଟିକେ ବେଲ ହେଲାକେ ଆର୍ ହେନ ନାଁ ଲେଖା ହେଇଛେ ହରି ମହାନନ୍ଦ ବୋଲିକରି ତାପରେ ଦେଖିଲି ଆଉ କହିଲି ହଏ ପଢ଼ିକରି ଜାଣିଲି ମୋର ବାପାକେ ଦେବାର ଥିଲା ଏମାନଙ୍କେ